गुड मॉर्निंग स्टूडेंट। गुड मॉर्निंग। हाँ आज का मैंने कौन खाइलो? पिठा किए करदेला तुमको? माँ किए करदेला? माँ करदेला तुम बोऊ कौन करदेले कागु पिठा करदेले कागु हां खाताटा को जागा से ले जाउछ तो भात कागु रोज करे समस्तଙ୍କୁ ଖାଇବାକୁ ଯାଇ ସ୍କୁଲକୁ ପଠେଇଲା। ଆଜି ଆମେ ଆମ ମା ବିଷୟରେ ଜାଣିବା। ହଁ ସମସ୍ତେ ଜାଣିବାକୁ ଚାହୁଁଛ? ହଁ କି ନା? କାଇଁ ଶୁଭୁନି ପାଟି? ହଁ ଜାଣିବାକୁ ଚାହୁଁଛ? ଆଚ୍ଛା କଣ କରନ୍ତି ମା ଆମର? ଆମକୁ ଖାଇବାକୁ ଦିଅନ୍ତି, ଆମ ଦେହ ସଫା କରନ୍ତି, ସେବା କରନ୍ତି, ଔଷଧ ମଧ୍ୟ ଦିଅନ୍ତି। ପାଠ ପଢାଇ ଭଲ ମଣିଷ କରିବାରେ ସାହାଯ୍ୟ କରନ୍ତି। ମା ବାପାଙ୍କର ଆଶା ଥାଏ ଆମ ପିଲାମାନେ ପାଠ ପଢି ଭଲ ମଣିଷ ହୁଅନ୍ତୁ, ସମାଜରେ ଆମର ନାଁ ରଖନ୍ତୁ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ମୋ ପିଲାର କୌଣସି ଅସୁବିଧା ନ ହେଉ, ସେ ସବୁବେଳେ ଭଲରେ ଥାଉ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହ। ହଁ କି ନାହିଁ? ଆମ ମା ଆମ ପାଇଁ ଚିନ୍ତା କରେ ନା? କିଏ ଚିନ୍ତା କରେ? ମା ଜନ୍ମ ଦେଇ ଆମର ଲାଳନ ପାଳନ କର୍ତ୍ତବ୍ୟ ମା ଉପରେ ନିର୍ଭର କରେ। ହଁ କି ନାହିଁ? ହଁ ତାହେଲେ ଆମେ କଣ କରିବା? ଆମ ମା ପାଇଁ ଆଜି ଆମେ ଏକ ଗୀତ ବୋଲିବା। ହଁ କି ନାହିଁ? ସମସ୍ତେ ଗୀତ ବୋଲିବା ପାଇଁ ଇଣ୍ଟରେଷ୍ଟେଡ? ମୁଁ ବୋଲିବି ତାପରେ ସମସ୍ତେ ବୋଲିବ। ଜନ୍ମ ଦେଇ ବଢାଏ ଯିଏ, ଜନ୍ମ ଦେଇ ବଢାଏ ଯିଏ, ସିଏ ତ ମୋ ମା, ସିଏ ତ ମୋ ମା। କାନ୍ଦିଲେ ମୁହିଁ ହସାଏ ଯିଏ, କାନ୍ଦିଲେ ମୁହିଁ ହସାଏ ଯିଏ, ସିଏ ମୋର ସାଥ, ସିଏ ମୋର ସାଥ। ଖାଇବାକୁ ଦିଏ ମନ ଖୁସିରେ, ଖାଇବାକୁ ଦିଏ